ପ୍ରଥମ ଦିନିକିଆ ଇଣ୍ଡିଆ ଓ ବାଂଲାଦେଶ ମଧ୍ୟରେ ଇଣ୍ଡିଆ ପରାସ୍ତ ହୋଇଛି। ପ୍ରଥମ ଦିନିକିଆରେ 41 ଓଭର 2ଟି ବଲ୍ ଖେଳି 186 ରନ୍ ସଂଗ୍ରହ କରିଥିଲା ଭାରତ। ଏହାକୁ 46 ଓଭର ଖେଳି ସମାପ୍ତ କରିଛି ବାଂଲାଦେଶ ଟିମ୍। 46 ଓଭର ଖେଳି 187 ରନ୍ ସଂଗ୍ରହ କରିଥିଲା ବାଂଲାଦେଶ ଟିମ୍ ଏବଂ ବିଜୟୀ ମଧ୍ୟ ହୋଇଥିଲା। ଏହାର ଖୁସି ମନାଇଛନ୍ତି ବାଂଲାଦେଶ ଟିମ୍। ମହମ୍ମଦ ହାସିନ ମିରାଜ 39 ବଲ୍ରେ 38 ବଲ୍ ଖେଳି ବାଂଲାଦେଶକୁ ଜିତାଇଛନ୍ତି, ଯାହାଫଳରେ 0-1ରେ ଆଗରେ ରହିଛି ବାଂଲାଦେଶ ଟିମ୍। ଇଣ୍ଡିଆର ବ୍ୟାଟିଂ ଆଜି ସେତେ ଭଲ ହୋଇନଥିଲା, ଯେଉଁଥିରେ ରୋହିତ ଶର୍ମା 27, ଧାୱନ 7, କୋହଲି 9, ସୁରେଶ ରାୟର 24, କେ ଏଲ୍ ରାହୁଲ 73, ୱାଶିଂଟନ ସୁନ୍ଦର 19 ରନ୍ ଏପରି କରିଥିଲେ ରନ୍, ଯେଉଁଥିରେ ଭାରତର ସ୍କୋର ହାର 186ରେ ରହିଥିଲା ଏବଂ ଗୋଟିଏ ୱିକେଟରେ 187 ରନ୍ କରି ବାଂଲାଦେଶ 0-1ରେ ଆଗରେ ରହିଛି। ଭାରତରେ କେ ଏଲ୍ ରାହୁଲ 73 ରନ୍ କରିଥିବା ବେଳେ ରୋହିତ ଶର୍ମା 27 ରନ୍ କରି ଆଉଟ୍ ହୋଇଯାଇଥିଲେ ଏବଂ ବାଂଲାଦେଶରେ ଲିଟନ ଦାସ 41 ରନ୍ ଏବଂ ମାହଦି ହସିନ ମିରାଜ 38 ରନ୍ କରି ବାଂଲାଦେଶକୁ ଜିତାଇଛନ୍ତି।